हरियो अयमा रम्भकर्माय शुभं भवतु शुभं भवतु मङ्गलं भवतु সর্বে সর্বরদে সর্বদুষ্ট ভয়ঙ্করী সর্বদুঃখ হরে দেবী মা মহালক্ষ্মী নমস্তুতে সর্ববুদ্ধি প্রে দেবী মুক্তি প্রদায়নি। मंत्रमूर्ते सदा देवी मां महालक्ष्मी नमस्तुते मां महालक्ष्मी नमस्तुते ते माँ नमस्तु मा जगदम्बे दिव्ये अविद्ये माँ गोविंदांग विहारिणी सगर राजदूरणी माँ महालक्ष्मींकर अपूर्व व्रत ओसा कथा महापुराणर महा कथा ଏଇ ଯେଉଁ ମହାଲକ୍ଷ୍ମୀ ପୁରାଣ ଆମେ ଶ୍ରବଣ କରୁଥାଏ ସେହି ମହାଲକ୍ଷ୍ମୀ ପୁରାଣର ଏ ଅନ୍ୟତମ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇଲାବେଳେ ସେଇ ମହାଲକ୍ଷ୍ମୀର ଚରଣାର ବିନ୍ଦ ତଳେ ଶତକୋଟି ପ୍ରଣାମ ଜ୍ଞାପନ ପୂର୍ବକ ଦିବ୍ୟ ପ୍ରଭାତର ଦିବ୍ୟ ମୁହୂର୍ତ୍ତରେ ଏଇ ଯେଉଁ ଦିବ୍ୟ ଅବିଦ୍ୟ ଲୀଳା ଏ ଲୀଳାର ଆଜି ଗାଥାକଥନ କରିବାକୁ ଗଲାବେଳେ କଥା ମନେ ପଡ଼େ ସେଇ ଦାମ୍ପତ୍ୟ ଜୀବନର କଥା ଯେଉଁ ଦାମ୍ପତ୍ୟ ଜୀବନରେ ଲାଗିଛି କଳହ ହୁଏତ ଦାମ୍ପତ୍ୟ ଜୀବନର କଳହକୁ ମୀମାଂସା କରିବା ପାଇଁ ମୁନି ଋଷିକୃତ ବାକ୍ୟ ଅଯାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡ଼ମ୍ବରୁ ଦାମ୍ପତ୍ୟ କଳହଶ୍ଚବ ବହୁ ଆଡ଼ମ୍ବରେ ଲଘୁକ୍ରିୟା କିନ୍ତୁ ଏ କଳହ ଆଜି ଏମିତିକା କଳହରେ ପରିଣତ ହୋଇଛି ଯେଉଁ କଳହ ଲାଗିଛି କାହା ଭିତରେ ନା ଗୋଟିଏ ପାର୍ଶ୍ଵରେ ଜଗତର ପିତା ଅନ୍ୟ ପାର୍ଶ୍ଵରେ ଜଗତର ମାତା ଗୋବିନ୍ଦାଙ୍ଗ ବିହାରିଣୀ ସକଳ ଜଗତର ଅନ୍ନଧାତ୍ରୀ ପଡ଼ିଦାତ୍ରୀ ମା ଆଜି କୋପମୂର୍ତ୍ତି ଧାରଣ କରିଛି ମାଆ ଆଜି ଯେତେବେଳେ ଆଉ ନିଜର ରାଗକୁ ଅସମ୍ଭାଳ କରି ଛିଡ଼ା ହୋଇଛି ସେ ମା'ର ରୂପ ଆଜି ଜାଜୁଲ୍ୟମାନ ଦିଶୁଛି ଆଉ ସେ ଜାଜୁଲ୍ୟମାନ ରୂପ ଭିତରେ ମା' ହୁଏତ ଶୁଭମାନ ହେଉଛି କଂ କଙ୍କାଳ ମାଳା କଟକଟ ବଦନା କୁଳା ନୀଳା ବରାଢ୍ୟା ଏହି ଭାବର ଉଚ୍ଚାଟ ଭିତରେ ମାଆ ଆଜି ରାଗ ଜର୍ଜରିତା ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ କଟୁବାକ୍ୟ ପ୍ରଦାନ କଲାବେଳେ ମା' କହୁଛି ଇଏ ସକଳ ଯାହା ଅଳଙ୍କାର ମୁଁ ପରିଧାନ କରିଛି ଇଏ ସବୁ ଅଳଙ୍କାର ଆଜି ଖୋଲିଦେବି କଳି ନେଇଛି ଉଗ୍ର ରୂପ ଆଉ ସେଇ ଉଗ୍ର ରୂପରେ ବଶବର୍ତ୍ତୀ ହୋଇ ଗୋଟିଏ ପରେ ଗୋଟିଏ ଅଳଙ୍କାର କାନର ଅଳଙ୍କାର ମଥାର ଅଳଙ୍କାର ନାସିକାର ଅଳଙ୍କାର ଗଳାର ଅଳଙ୍କାର ହସ୍ତର ଅଳଙ୍କାର ଅଣ୍ଟାର ଅଳଙ୍କାର ଏବଂ ପାଦର ଅଳଙ୍କାରକୁ ବି ଖୋଲିଦେଇଛି ମାଆ ଖୋଲିଦେଲାବେଳେ ନିର୍ନିମେଷ ନୟନରେ ଚାହିଁ ପ୍ରଭୁ ପଚାରୁଛନ୍ତି ଏ ଅଳଙ୍କାର ଆମର କ'ଣ ହେବ ମାଆ କହୁଛି ମୋର କ'ଣ ହେବ ଅଳଙ୍କାର କ'ଣ ମୋ ପାଖରେ ଅଭାବ ସକଳ ଜଗତର ଯିଏ ହେଉଛି ମାଲିକାଣୀ ଯାହା ପାଖରେ ସବୁ ଅଳଙ୍କାରର ଠୁଳ ଖଣି ସିଏ କାହିଁକି ବା ଅଳଙ୍କାର ଲୋଭି ହୁଅନ୍ତା ସବୁ ଅଳଙ୍କାରକୁ ଖୋଲିଦେଇ କହୁଛି ମା ହୁଏତ ମୋତେ ଆଜି ଯେଉଁ ନିନ୍ଦା ଦେଇଛ ଅପବାଦ ଦେଇଛ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତୁମେ କେତେବେଳେ ବିବାହ କର ପୁଣି ତୁମର ଆଉ ଜଣେ କେହି ପତ୍ନୀ ଆସେ ସେତେବେଳେ ହୁଏତ କହିବ ଲକ୍ଷ୍ମୀ ଆମ ଘରେ ଥିଲା ଆମ ଅଳଙ୍କାର ତକ ନେଇ ଚାଲିଗଲା ବୋଲି ସେ ନିନ୍ଦା କାହିଁକି ମୁଁ ମୁଣ୍ଡେଇବି ইয়ে সবুপেৰে মা কৈছে যেতিবথা প্ৰভু নিৰ্নিমেষ নয়নৰে চাহে জগত মা কৈছে খালী ছাডিকিৰি যাবিনি কাংকি ছি যি না মোৰ পিছ দশ দোষ ক্ষমা কৰিব আপোনাৰ দশ দোষৰু গোটাই দোষবি ক্ষমা কৰি নাহতবলৈ কৌডি খেলে বেলেগ হাৰি যাই কথা আপোনালোকৰ মনে থনে পকাইদে ক'লা তেত বেকৰ কথা আপোনাৰ ৰক্ষা কৰি পাৰো নাহি যিহেতু আপোনাৰ নিজ বাক্যু ৰক্ষা কৰি আপোনাক অভিশাপ ঘেনা কৰিব পাৰিব ପ୍ରଭୁ ନିର୍ନିମେଷ ନୟନରେ ଚାହିଁଥିଲାବେଳେ ଯୋଡ଼ହସ୍ତରେ ପ୍ରଭୁ ରଙ୍ଗା ଅଧରରେ ସ୍ମିତହାସ୍ୟ ପରିପ୍ରକାଶ କରି ଚାହିଁଛନ୍ତି କ'ଣ ଅଭିଶାପ ଦେବ ମା' ମା' ଛିଡ଼ା ହୋଇଛି ରାଗ ଜର୍ଜରିତା ଭାବରେ ଅଭିଶାପ ଦେଉଛି ମାଆ କହିଲା ମୋହ ଅଭିଶାପ ଘେନ ପ୍ରଭୁ ଭାବ ଗ୍ରାହୀ ସତେଜେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ तुम्भको अन्न नमि आहे जगन्नाथ मा सक्तले सूर्य सत चन्द्र सत आउ सूर्यको गति सत य सबु सूर्य नारायण सत्यर देवता य सूर्य चन्द्रको आतजात जि सत्य तेबे हे जगन्नाथ हे जगतर नाथ हे पति हे मोर पति प्राण श्रेष्ठ आपणको अन्न न नमिलु इ गोट अभिशाप दिला बेला माँ पे निर्घण्ट रखिचि केते दिन अन्न न मिलिबो কেতিদিন উপাসুমু অন্ন নমি বাৰ বৰ্ষ যায় তুমে দৰিদ্ৰ হৈব ଅନ୍ନବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ ବାର ବର୍ଷ ପର୍ଯ୍ୟନ୍ତ ଆପଣ ଦରିଦ୍ର ହେବେ ଦରିଦ୍ରତା ଭୋଗ କରିବେ ଲକ୍ଷ୍ମୀ ଦ୍ରୋହୀ ହେବାର ଯେଉଁ ଫଳ ତାହା ଆପଣ କେମିତି ହୁଏତ ଜାଣିବେ ଦୁନିଆ ଲକ୍ଷ୍ମୀ ଛଡ଼ା କହେ ସତ କିନ୍ତୁ ଆପଣ ଲକ୍ଷ୍ମୀ ସହିତ ଦ୍ରୋହ ଆଚରଣ କରିଛନ୍ତି ଆପଣ ଲକ୍ଷ୍ମୀ ଛଡ଼ା ନୁହଁନ୍ତି ଆପଣ ଲକ୍ଷ୍ମୀ ଦ୍ରୋହୀ ଏକଥା କହି ମା' ଯେତେବେଳେ ଅଭିଶାପ ଦେଇଛି ପୁଣି ଶେଷରେ ଏ ଅଭିଶାପର ଯେଉଁ ଦାମ୍ପତ୍ୟ ଜୀବନର କଳହର ସମାଧାନର କଥାକୁ ମା' ବତେଇଛି কেিতি বতাই কৈছি মুহি চণ্ডাণী যে অন্ন ভোজন কৰ তুমে কা গঞ্জন কা গঞ্জন ହେ କାଳିଆ ଗଞ୍ଜନ ଯେଉଁଦିନ ମୋତେ ଯେଉଁ ହୀନ ଚଣ୍ଡାଳୁଣୀ କହି ଆଜି ପରିତ୍ୟାଗ କରିଦେଇଛ ସେହି ହୀନ ଚଣ୍ଡାଳୁଣୀ ଯେଉଁଦିନ ତୁମ ପାଇଁ ଅନ୍ନ ପରଶି ଦେବ ସେଇଦିନ ହୁଏତ ଆପଣ ଅନ୍ନ ଭୋଜନ କରିବେ ତା ପୂର୍ବରୁ କଦାଚିତ ଆପଣ ଅନ୍ନ ଭୋଜନ କରିବେ ନାହିଁ ଏକଥା ସତ୍ୟ ସତ୍ୟ ଆଉ ସତ୍ୟ ଆଉ ଇଏ ହେଉଛି ମୋର ଅଭିଶାପ ରଙ୍ଗା ଅଧରରେ ସ୍ମିତହାସ୍ୟ ପ୍ରକାଶ କରି ପ୍ରଭୁ ମାନି ନେଇଛନ୍ତି ଅଭିଶାପ କୋଟି କୈବଲ୍ୟନାଥ ବୈକୁଣ୍ଠାଧୀଶ ଜଗତର ନାଥ ଅଭିଶାପ ମାନିନେଲାବେଳେ ମାଆ ବାହାରି ଯାଇଛି ଆଜି ଶ୍ରୀବତ୍ସ ଖଣ୍ଡ ଶାଳ ଭିତରୁ ସେ ଶ୍ରୀମନ୍ଦିରର ସ୍ତ୍ରୀ ତୁଟି ଯାଇଛି ଖାଲି ହୁଏ ତ ମନ୍ଦିର ପଡ଼ିଛି ଶ୍ରୀବଶ୍ଚ ଖଣ୍ଡଶାଳରୁ ସ୍ତ୍ରୀ ତୁଟିଛି ସକଳ ଜନମାନସରୁ ସ୍ତ୍ରୀ ତୁଟିଗଲାବେଳେ ଇଏ ପ୍ରଭୁଙ୍କ ପାଖରୁ ମଧ୍ୟ ଆଜି ସ୍ତ୍ରୀ ହତଶ୍ରୀ ହୋଇଯାଇଛି ଆଉ ସେଇ ଭାବନା ଭିତରେ ପ୍ରଭୁ ବସିଥିଲାବେଳେ ମାଆ ଓହ୍ଲାଇ ଆସିଛି ବଡ଼ଦାଣ୍ଡକୁ ମା ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛି ତା ପଛେ ପଛେ ଚାଲିଛନ୍ତି ସକଳ ଦାସୀଗଣ ସମସ୍ତେ ମାଆଙ୍କୁ ଗୋଡ଼େଇ ଗୋଡ଼େଇ ଗଲାବେଳେ ମାଆ କହୁଛି ମୋର ତ ରକ୍ଷ ଅକ୍ଷ କେହି ନାହାନ୍ତି ମୋ ପିତା ତ ମୋତେ ଯାହାଙ୍କୁ ପତି ବୋଲି ସମର୍ପଣ କରିଥିଲେ ସିଏ ତ ମୋତେ ଘରୁ ବାହାର କରିଦେଇଛନ୍ତି ଆଲୋ ତମେମାନେ କୁଆଡ଼େ ଯାଅ

ଏ କଥାକୁ ଚିନ୍ତା କରି ମା' ଚିନ୍ତା କରୁଛନ୍ତି କାହାକୁ ଡାକିବେ କାହାକୁ ସୁମରଣା କରିବେ ଏହି ଭାବନାର ଉଦ୍ରେକ ଭିତରେ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଆଜି ଚିନ୍ତା କରୁଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡାକୁଛନ୍ତି ମା' ଅଭ୍ୟସମ୍ଭୂତ ପୃଥିବୀର ସାଚ ବିଶ୍ୱକର୍ମ ସମବର୍ତ୍ତ୍ରେ ତ ଦୃଷ୍ଟ ତୁ ବିଦ୍ରୁପମେତି ତନ୍ମତ୍ସ୍ୟ ଦେବ तो विश्वकर्मा तुत उपस्थित हुव विश्वकर्मा जति बेला उपस्थित है मात्रै हात जोडिला बेला मान्छे विश्वकर्मा हेत मो पाँचर आज मतिदेव नाति म जगत र ठाकुराणी है नै मोप गए कुर तिरिपार କି ନ୍ୟୁନତା ଭାବ ଟିକିଏ ଲକ୍ଷ୍ୟ କରନ୍ତୁ ସାଧାରଣ ନାରୀଟିଏ ଭଳି ମା' ଯେ ନ୍ୟୁନତାର ଭାବ ପରିପ୍ରକାଶ କଲାବେଳେ ବିଶ୍ୱକର୍ମା କହୁଛନ୍ତି ମା' ଯିଏ ଜକଳ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଯିଏ ଗୋବିନ୍ଦାଙ୍ଗ ବିହାରିଣୀ ତା' ପାଇଁ କୁଟୀର କ'ଣ ସୁଚ୍ଚ ପ୍ରାସାଦ ନିର୍ମାଣ କରିଦେବି ମା' ସେଇଆ ହେଇଛି ବିଶ୍ୱକର୍ମା ଏକ ସୁନ୍ଦର ପ୍ରାସାଦ ନିର୍ମାଣ କରିଛନ୍ତି ସମୁଦ୍ରର ତଟରେ ବା ମହୋଦଧିର ତଟରେ ଆଉ ସେଇଠି ମା' ସକଳ ଦାସୀ ପରିବାରଙ୍କ ସହିତ ରହିଗଲାବେଳେ ମା ଚିନ୍ତା କରୁଛନ୍ତି ଇଏ ଦେଉଳ ଭିତରେ ଯେତିକି ଅନ୍ନ ଅଛି ইয়ে দেউল ভিতরে যেতেক ধন সম্পত্তি অ্যায়ে তো খাইলে বইলে সরবন তেমন প্রভু কমিটি ক্ষুদার্থ হে কমিটি তৃষার্থ হে এই চিন্তা চেতনা ভিতরে এই বড়রাম দাসকর পুরাণর টিকি দ্বিতীয় অনুরোক্তি রয়েছে কতক কহতি হনুমানু মা নিমন্ত্রণ করে আনি কেক কহতি অষ্টবেতা নিমন্ত্রণ করে সে যা হো সে অষ্টবেতা হুয়ু বা হনুমন্তজী মহারাজ হুঁতু ଇଏ ମାଆଙ୍କର ଆଜ୍ଞାକାରୀ ସାଜିଛନ୍ତି ଆଜ୍ଞାକାରୀ ସାଜିଲାବେଳେ କ'ଣ କରିଛନ୍ତି ନା ଇଏ ଶ୍ରୀମନ୍ଦିର ଭିତରେ ଥିବା ସମସ୍ତ ସ୍ତ୍ରୀ ପଦାର୍ଥ ଯାହା ଆପଣଙ୍କର ଖାଦ୍ୟ ଯାହା ରନ୍ଧା ହେଇକିରି ଥିଲା ରନ୍ଧା ହେବା ପାଇଁ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହେବା ପାଇଁ ଯେଉଁ ସାମଗ୍ରୀ ଥିଲା ଏତଦ୍ ସହିତ ରତ୍ନ ଖଟ ପ୍ରଭୁଙ୍କୁ ଓଲଟେଇ ଦେଇଛନ୍ତି କେଉଁଠିକି ନା ଗୋଟେ ଦୌଡ଼ିଆ ଖଟିଆ ଉପରକୁ ଦୌଡ଼ିଆ ଖଟିଆରେ ପ୍ରଭୁ ଦୁଇ ଜଣ ଶୋଇଛନ୍ତି ଅଙ୍ଗବସ୍ତ୍ର ସହିତ ସମସ୍ତ ଅଳଙ୍କାର ସହିତ ରତ୍ନ ଖଟ ସହିତ ସବୁକିଛି ଶ୍ରୀମନ୍ଦିରରୁ ଲୁଟି ଆଣିଲା ବେଳେ ଇଏ ପ୍ରଭୁଙ୍କୁ ଘାରିଛି ନିଦ୍ରା ଏମିତିକା ନିଦ୍ରା ଘାରିଛି ଯେ ସକାଳୁ ଇଏ ପ୍ରଭୁ ଉଠିବାର ନାଁ ଧରୁ ନାହାନ୍ତି କେମିତି ବା ଉଠିବେ ଯାହାର ଅଭ୍ୟାସ ହେଉଛି ଯେ ମଣିମା ମଣିମା ଡାକ ପଡ଼ିଲେ ପ୍ରଭୁ ଉଠନ୍ତି ସେବକ ହୁଏତ ଡାକେ ହେ ମଣିମା ବିଜେ ହୁଅନ୍ତୁ ଇଏ ସକାଳ ଆସିବା ଆରମ୍ଭ ହୋଇଗଲାଣି ପୂର୍ବ ଦିଗ୍ଭାଗକୁ ଅଳ୍ପ ସମୟ ମଧ୍ୟରେ ଦେବ ଅଂଶୁମାଳି ଆସି ବଣ୍ଟନ କରିଯିବେ ଆପଣ ଜଗତର ଦିଅଁ ଜଗନ୍ନାଥ ଆପଣ ଶୀଘ୍ର ଉଠିବା ହୁଅନ୍ତୁ ପ୍ରଭୁ ହେ ଛାମୁ ଭକ୍ତ ଆପଣଙ୍କର ସେବାକାରୀ ଭାବରେ ଏଠି ନିର୍ନିମେଷ ନୟନରେ ଅନେଇ ରହିଛି ପ୍ରଭୁ ଆପଣ ଉଠିବା ହୁଅନ୍ତୁ ଉଠିବା ହୁଅନ୍ତୁ ପହଡ଼ ଭାଙ୍ଗୁ ପ୍ରଭୁ

उठिकरी चाहिला बल आउँछ नै बडबाडर दिँ हलयुध बज्रलाली बड ठाकुर बलरम जगन्नाथ देखिलु देखिलु कि हतसिरी गरि लक्ष्मी आमु आरे छाडी चाहिँ बोली देखे रत्न पलङ्क नै देखे आम बेसपोषाक नै आम पाटपिताम्भरि शोभामान पाँ धोइवा जल टिकै अझै देखि जल खोज्ला बेला जल मेन ରୋଷଶାଳା ଭିତରେ ପ୍ରବେଶ କରିଗଲାବେଳକୁ ମୁହଁରେ ଲାଗିଛି କଳା ରଙ୍ଗ ସେ କଳା ରଙ୍ଗରେ ଇଏ ପ୍ରଭୁ କଳା ଠାକୁରଙ୍କର ବଦନ ଆହୁରି ସୁନ୍ଦର ଦେଖାଯାଉଛି ତେଣୁ ସେଇ ସୁନ୍ଦର ବଦନରେ ପ୍ରଭୁ ଚାହିଁଛନ୍ତି କହୁଛନ୍ତି ଭାଇ ଆଉ କିଛି ନାହିଁ ନା କିଛି ନାହିଁ ମାନେ ଆମର ଏତେ ବଡ଼ ଠାକୁର ଆମେ ଆରେ ଏଡ଼େ ବଡ଼ ଦିଅଁ ଆମେ ଏଡ଼େ ବଡ଼ ମନ୍ଦିର ଆମର ସବୁ ଯାହାର ବଡ଼ ବଡ଼ ତାର ପୁଣି କିଛି ନାହିଁ ବୋଲି କେମିତି କହୁଛୁ ଏଇ କଥା କହିଲା ବେଳେ ହୁଏତ ନଈ ପଡ଼ିକିରି ପ୍ରଭୁ ଗୋଟିଏ ମୁଦ୍ରିକା ଗୋଟେଇଲା ବେଳକୁ ହସି ଦେଉଛନ୍ତି ଜଗନ୍ନାଥ କହିଲେ ଭାଇ କ'ଣ ଗୋଟେଛ नोटे स्वर्ण मुद्रिक भाइ बेङ्गी पित्तल स्वर्ण मुद्रिक सुवर्णर बलरम कहिलावर्ण र मुद्रिक पित्तैगला हौ ठिक अछटर उदर क्षुधा को न प्रभुब भोग लगिहेजा कथा प्रभु प्रकार जो भोग य भो लगिहेवाप प्रभु चिन्ता शब्द शुभु न बडपडा डाकु ना ना डाकु भक्त समाज आसि डाकुन আৰে ৰজা পাৰ কথা দেতে খুওব ন শুখিব কে হাত লোক কওঁ খাই ঠাকুৰ জগতৰে জগন্নাথ আৰে আমি খাই ঠাকুৰৰে এপৰ্ন্ত আমপাই খাদ্যৰ পৰিৱেশ হ'নি ইপ্ৰকাৰ কথা হ'ল কোনো প্ৰকাৰ ভাষা ভিতৰত আমে হুত আজি পৰিৱেশিত হলে এই ভাৱনাৰ উদ্ৰেক ভিতৰত বড়বাড় ঠাকুৰ বতাই দিলে চাল যোৱা না কোন যোৱা না আম বড়পা ঘৰক যোৱা ক'লে বড়পা ঘৰে যায় কণ কৰিবা না ভিক্ষা মাগিবা ক'লে ভিক্ষা মাগিবা প্ৰভু ନା ହଁ ନିଶ୍ଚିତ ଭାବରେ ଭିକ୍ଷା ମାଗିବା ଆମେ ବ୍ରାହ୍ମଣ ବେଶରେ ଯିବା ଦେଖୁଛନ୍ତି ଯେଉଁ ବେଶ ପୋଷାକ ସେ ବେଶ ପୋଷାକରେ ସେ ପିତାମ୍ବରୀ ଛିଣ୍ଡିଯାଇଛି ସେ ଏକ ଜୀର୍ଣ୍ଣ ବସନ ପୁଣି ଧରିଛନ୍ତି ଗୋଟିଏ ଛତା ଛତାଟି ମଧ୍ୟ ଜୀର୍ଣ୍ଣ ହସ୍ତରେ ଏକ କମଣ୍ଡଳୁ ଧରିକିରି ଯେତେବେଳେ ଯାଇ ବଡ଼ପଣ୍ଡାର ଦୁଆର ମୁହଁରେ ପହଞ୍ଚି ଯାଆନ୍ତି ବହୁ ଆଶା ଭରସା କରି ବଡ଼ପଣ୍ଡାର ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଇଏ ହଟି କମଳିନୀ হট ভিআই মা সরস্বতীকে ডাকিম যা কুন্দে তুষার হার ধবলা যাশ্বত বস্ত্রাবৃতা যা ব্রহ্মাচ্যুত শঙ্কর প্রভৃতিরে ভিদে সদা বন্দিতা সাম পাতু সরস্বতী ভগবতী নিশেষ জাড্যা পোহা নিশেষ জাডা পোহা হে মা ହୁଏତ ଭଉଣୀର ଡାକ ହିସାବରେ ଭଉଣୀର ଡାକ ଟିକେ ଶୁଣିବ ନାରୀଶକ୍ତିର ଆହ୍ୱାନରେ ଆଉ ଗୋଟିଏ ନାରୀଶକ୍ତିର ଆହ୍ୱାନ ଟିକେ ଶୁଣିବ କ'ଣ ଶୁଣିବ ନା ଇଏ ସକଳ ଜଗତର କଣ୍ଠରେ ବସସ୍ଥାନ କରିଥିବ ଯେଉଁଠିଏ ପ୍ରଭୁ ଯାଇକିରି ଡାକିବେ କାହା କଣ୍ଠରେ ଆହା ପଦେ ଆସିବନି କେହି ଅନ୍ନ ଟେକିଦେବନି କାହା ପାଖରୁ ଅନ୍ନବସ୍ତ୍ର ପାଇକିରି ପ୍ରଭୁ ଯେମିତି ନିଜକୁ ଗୌରବାନ୍ୱିତ ମନେକରି ଫେରିଆସିବେନି ଏହି ଭାବନାର ଉଦ୍ରେକ ଭିତରେ ହୁଏତ ମା' ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିରାଜମାନ କଲାବେଳେ ବଡ଼ପଣ୍ଡା ଘର ପାଖରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଦୁଇ ଠାକୁର କାଳିଆ ବଳିଆ ଦୁଇ ଭାଇ ବଡ଼ପଣ୍ଡାର ବଡ଼ ବହୁ ଆଗ ଦେଖିକିରି ଶାଶୁଙ୍କୁ ଜଣେଇଛି ମାଆ ମାଆ ଏଇ ଯେଉଁ ଭାବନାରେ ଦେଖୁଛ ଏ ଦୁଇ ଭାଇଙ୍କି ଏ ଦୁଇ ଭାଇଙ୍କ କିଛି ଅନ୍ନ ପରଶି ଦେବା ମାଆ ଏହି କଥା ହୁଏତ କଥୋପକଥନ ଚାଲିଥିଲାବେଳେ ସମୟ ଆମକୁ ନିର୍ଦ୍ଦେଶ ଦେଉଛି ଗୋଟିଏ ଛୋଟିଆ ବିରତିର ତେବେ ବିରତି ପରେ ଦେଖିବା ଏ ପ୍ରଭୁଙ୍କର କେମିତିକା ଲୀଳାଖେଳା बिराति परे पूणिए पवित्र अगणा को आपण को स्वागत जनेला बले से दिन पंडार जी होछन्ती मातृदेवी से हुए त प्रभु को घोउडेई देला बले प्रभु फेरिया सुछन्ती किछि बाट पूणी मनरे मनस्ता पर स्थिर करिछन्ती अरे चाल चाल से हुए त चिन्हि पारिला नि हमको वेदध्वनी करिबा ये सकल जगत जहाँको र प्रिय हौ सामवेद वेदानाङ सामेद अस्मी बोलिक गीतले कहिला बेला सुन्दर भाव वेदनाद गर्ङ सहस्र शरी साहसहस्रपात सहस्रा सभूमि सर्व दृष्टिष्ठ दशाङु पुरुषो ए वेदङ सर्व वेदनाद येदनाद शुण ब्राह्मणी हु त चिन्ता ना ना केही ब्राह्मण गोसै ब्राह्मण गोसै दुवार महर फेरी जुहे नम ब्राह्मण्य देवाय गोब्राह्मण्य हिताय जगिताय कृष्णनाय गोविन्दाय नमन नम, नम। ब्राह्मण जिए आम बड ठाकुर गोविन्द ठाकुर सिए त डाकिरी बसालो बसा बोलिक को निर्देश देला बो हज कदी पत्र बाढी दबाई बेला अन्न बाढी देव मंज कदी पत्र पकइदेचि अन्न हान्डी देखला बे गोट कणा सुधा अन्न नाहिँ मा एमिति उत्क्षिप्ता है कहिलागुक लक्ष्मी छडा गुडाक लिघ विधाकर विधाकर जो अन्नहाँ म पुरी रहिला अन्नशून्यथा शुणा बेला जति बेला ठेङा प्रहार प्रभु उद्देश्यले चाहिँ बडपडा घर दौड़ी दौडी प्राण विकल बिकलर दुई भाइ आगको बढ्ला बेला कबीर साही आडको जुन मन बलै कबीर साही कबीर कन गरिन् प्रभु उद्देश्यले खई मुठे କହିଲେ ଏଇ ଖଇଗଣ୍ଡାକ ଖାଇକିରି କ୍ଷୁଧାତୃଷା ନିବାରଣ କର ଖଇଗଣ୍ଡାକ ଖାଇବେ ବୋଲି ଆନନ୍ଦ ମନରେ ଗଲାବେଳେ ମା' କମଳିନୀଙ୍କର ଆଦେଶରେ ପବନ ଦେବତା ସକଳ ଖଇଗୁଡ଼ାକୁ ଉଡ଼େଇ ନେଇଛନ୍ତି ଉଡ଼େଇ ନେଲାବେଳକୁ ସେ ଭାଣ୍ଡରେ ଆଉ ଖଇ ନାହିଁ ଖଇ ଯେତେବେଳେ ନାହିଁ ବଡ଼ ଠାକୁରଙ୍କ ଆଖିରୁ ଗଢ଼ୁଛି ଧାରଧାର ଲୁହ हृदय र अनंत कोह ए अनन्त को कोहको रखि अनन्त चाहुँ दूर दिग्वलयको जगन्नाथको मुहको पि देखु देखु देखिन्छ चक्षु उन्मिलन कला बल सुंदर पुष्करिणी जो पुष्करिणीले प्रस्फुटित हुन्छ सुंदर पद्म पुष्प पद्म पुष्प आडको चाहिँ बड बाड ठाकुर कन्है देख कन देखे, देखे कन्नै पचा जगन्नाथ ठाकुरे पचा देखि नारे जाचु तू तु जाने ब्रह्मार सृष्टि सर्जन र सकल सृष्टि हौ ब्रह्मार सर्जना नै ब्रह्मा सर्जना जानू ये सृष्टि एमितिका जिस अलि लक्ष्मी आमठु सबु छडै नै पारे सबु है त ब्रह्मार सर्जना ये ब्रह्मार ब्रह्मा सर्जना ठुलो जोटा ऊर्ध्वर ब्रह्मा को सर्जना से गरिनाभी जिनिस मोर दृष्टिगोचर हौ प्रभु क्षुधार दाउँले पचास भाइ आउे बङ्कै टाइबार आवश्यकता नै सिधासिधा कहाँ कन् देखि କହିଲା ଆରେ ଜାଣିଛୁ ବ୍ରହ୍ମା ସୃଷ୍ଟିରେ ବ୍ରହ୍ମା ସର୍ଜନାରେ ଗୋଟାଏ ଜିନିଷ ବ୍ରହ୍ମା ସୃଷ୍ଟି କର ନାହାନ୍ତି କହିଲେ କ'ଣ ଜିନିଷ ନା ଆରେ ବ୍ରହ୍ମା କିଏ ନା ବ୍ରହ୍ମା ବେଦବର ନା ନା ଆଉ କିଏ ବ୍ରହ୍ମା ନା ଚତୁରାନନ ନା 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 ଆଉ କିଏ ନା ବ୍ରହ୍ମା ପଦ୍ମଜନୀ ନା ଠିକ୍ କଥା କହିଛୁ ବ୍ରହ୍ମା ପଦ୍ମଜନୀ ନା ପଦ୍ମରୁ ଯେଉଁ ବ୍ରହ୍ମାଙ୍କର ଉତ୍ପତ୍ତି ସେ କେମିତି ପଦ୍ମକୁ ସୃଷ୍ଟି କଲେ ଏଇ ଦେଖ ଆଗରେ ଦେଖାଯାଉଛି ଯେଉଁ ପଦ୍ମ ଏଇ ଯେଉଁ ପଦ୍ମର ପୁଷ୍କରିଣୀ ଦେଖୁଛୁ ଏ ପୁଷ୍କରିଣୀ ସୁନ୍ଦର ଭାବରେ ପଦ୍ମ ପୁଷ୍ପରେ ପ୍ରସ୍ଫୁଟିତ ହୋଇଛି ଏ ପଦ୍ମ ପାଇଁ ଅନେକ ଆଶା ହୁଏତ ମଣିଷ ମନରେ କଳିହତ ମାନବ ଚିନ୍ତା କରିଛି ରେ ପଦ୍ମ ତୋ ଭଳିଆ ସୁନ୍ଦର ତନୁ ଏ ବିହି କେମିତି ଗଢ଼ିଛି ଆଉ ସେଇ ସୁନ୍ଦର ତନୁ ଭିତରେ ମୁଁ ତୋତେ କେବଳ ଆଶ୍ରା ଏଇଥିପାଇଁ କରିଛି କାହିଁକିନା ପଙ୍କଜ ଅଟୁ ତୁହି ତେଣୁ ଭରସା ତୋପରି ଶୁଭ୍ର ହେବି ଲଭି ସୁଦଶା ତେଣୁ ସେଇ ଭାବନାର ଚିନ୍ତା ଚେତନା ଭିତରେ ଇଏ ପଦ୍ମ ଏମିତି ଏକ ଚରିତ୍ର ଦେଖନ୍ତୁ ଏ ପଦ୍ମ ଶୋଭା ପାଏ ଜଗତର ନାଥ ଜଗନ୍ନାଥଙ୍କର ଆୟୁଧ ଭାବରେ ଏ ପଦ୍ମ ଶୋଭା ପାଏ କେଉଁଠି ନା ମା ଗୋବିନ୍ଦାଙ୍ଗ ବିହାରିଣୀଙ୍କର ଆସନ ମା' ହେଉଛନ୍ତି ପଦ୍ମାସନା ପୁଣି ଏ ପଦ୍ମ ହେଉଛି ପଦ୍ମ ଯୋନୀ ବ୍ରହ୍ମା ସୃଷ୍ଟି ହୋଇଛନ୍ତି ଏହି ପଦ୍ମରୁ ପୁଣି ଏହି ପଦ୍ମକୁ ମଧ୍ୟ କୁହାଯାଏ ଇଏ ହେଉଛି ସୂର୍ଯ୍ୟଙ୍କର ପ୍ରିୟା କମଳିନୀ ତେବେ ସବୁ ପଦ୍ମ କ'ଣ ଗୋଟିଏ ନା ନା ये पद्म हौटा चरित्र ये पद्म के अलगा अलगा नै सबु जग्रा य पद्म र उपस्थिति हौ अलग अलगा कहिला द्रुतस्रवाज जगदी सभुजि विश्वम्भरा भार्गवी बास पद्म द्रुत द्रुत द्रुतभ्रोहीतास रवि प्रिया जौ मूरमा य सबु ये, ये पद्म हौ अलग अलग जगदीश भुजर वा प्रभु जगन्नाथको भुजर शोभा पद्म पाद्म हौ द्रुतस्रभा विश्वम्भरा भार्गवी बास पद्म विश्वम्भरा हौँ त्यहाँ जगत जननी सकल जगतर अन्नदात्री पडिद्री गोविन्दाङ्ग विहारिणीको पाखेर पूजा पाद्म हौ कि नशम्भरा पूर् द्रुतभवा जो द्रोहिताञ्च बास द्रोहीताञ्च के ब्रह्मा ब्रह्मा उत्पत्ति जो पद्महरू है चाहिँ त्यहाँ हौ द्रुतभवा पि रविप्रिया जो मुरमाख्य नाम आमे प्रिया को आम कि सूर्यप्रिया कमलिन सिउँदै मुरमाख्य ତେଣୁ ଏ ପଦ୍ମ ପୁଷ୍କରିଣୀକୁ ଦେଖି କ୍ଷୁଧା ତୃଷା ନିବାରଣାର୍ଥେ ଦୁଇ ଠାକୁର ଯେତେବେଳେ ପହଞ୍ଚି ଯାଉଛନ୍ତି ପଦ୍ମ ପୁଷ୍କରିଣୀ ପାଖରେ ଚଳାଚଳାକିରି ହୁଏତ ପାଣି ପିଇଯିବେ ତୃଷା ନିବାରଣ ହେବ ପଦ୍ମ ପୁଷ୍ପରେ ଥିବା ପଦ୍ମନାଡ଼ ଏବଂ ପଦ୍ମକେଶରକୁ ଖାଇକିରି କ୍ଷୁଧା ନିବାରଣ କରିବେ ବୋଲି ଏଇ ଆଶା ଭରସା ବିଶ୍ୱାସ ଭିତରେ ଦୁଇ ପ୍ରଭୁ ଆଗକୁ ଆଗକୁ ପାଦ ବଢ଼େଇଲାବେଳେ ଯେତେବେଳେ ପହଞ୍ଚି ଯାଉଛନ୍ତି ପଦ୍ମଫୁଲ ପାଖରେ ମା' କମଳିନୀ ଏଣେ ହଟ୍ଟେଇଛନ୍ତି କହିଲେ କେମିତି ନା ଏ ପଦ୍ମର କାହାଣୀ ପାଇଁ ଆଉ ଗୋଟିଏ ପୁରାଣ ମଧ୍ୟ ଅଛି ଯାହାକୁ ପଦ୍ମ ପୁରାଣ ବୋଲି କହୁ ଇଏ ପଦ୍ମ ପୁରାଣରେ ମାଆ ଥରେ ଯେତେବେଳେ ମୁରାସୁର ରାକ୍ଷସର ଆକ୍ରମଣ ହୋଇଥିଲା ପ୍ରଭୁଙ୍କର ଉଦ୍ଦେଶ୍ୟରେ କ୍ଷୀରସାଗର ଭିତରେ କ୍ଷୀରସାହି ବିଷ୍ଣୁ ମୁରାସାଗ ମୁରାସୁରର ଯେଉଁ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମାଆକୁ କହିଥିଲେ ଆତ୍ମଗୋପନ କରିବା ପାଇଁ କେଉଁଠି ନା ଏ ପଦ୍ମ ଫୁଲ ଭିତରେ ତେଣୁ ମାଆ ଇଏ ପଦ୍ମ ଫୁଲ ଭିତରେ ଆତ୍ମଗୋପନ କରିଥିଲାବେଳେ ବ୍ରହ୍ମାଙ୍କର ସ୍ତୁତିରେ ଇଏ ବ୍ରହ୍ମା ହେଉଛନ୍ତି କିଏ ନାହିଁ ଜଗତ ଜନ ପିତା ଲୋକପିତା ବ୍ରହ୍ମା ଯେତେବେଳେ ସ୍ତୁତି କରିଥିଲେ ମାଆଙ୍କୁ ମା'ଙ୍କୁ ସ୍ତୁତି କଲାବେଳେ ମାଆ ଯେତେବେଳେ ପଦ୍ମରୁ ଆବିର୍ଭୁତା ହୋଇଥିଲେ ସେଇଠୁ ମା'ଙ୍କର ନାଁ ହେଇଥିଲା ପଦ୍ମାଳୟା ତେଣୁ ସେ ପଦ୍ମାଳୟା ପୁଣି ହଟ୍ଟାଇଲେ କହିଲେ ଯେଉଁ ପଦ୍ମରୁ ମୁଁ ଉତ୍ପତ୍ତି ହୋଇଥିଲି ତୁମେ କହୁଛ ବ୍ରହ୍ମା ସର୍ଜନାରେ ସିନା ପଦ୍ମ ନାହିଁ କିନ୍ତୁ ସେଇ ବ୍ରହ୍ମା ତ ସ୍ତୁତି କରିକିରି ମୋତେ ପଦ୍ମ ଭିତରୁ ଆଣିଥିଲେ ନା ତେଣୁ ସେଇ ପଦ୍ମାଳୟା ଭିତରେ ଏ ପଦ୍ମ ପୁଷ୍କରିଣୀର ଥିବା ସମସ୍ତ ଜଳ ରାଶି ଶୁଷ୍କ ହୋଇଯାଆନ୍ତୁ ପଦ୍ମ ଫୁଲ ଗୁଡ଼ାକ ଅପସରିଯାଆନ୍ତୁ ଠିକ୍ ସେଇଆ ହେଲା ପ୍ରଭୁ ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି କେଉଁଠି ନା ପଦ୍ମ ପୁଷ୍କରିଣୀ ପାଖରେ ପଦ୍ମ ପୁଷ୍କରିଣୀ ପାଖରେ ପହଞ୍ଚିଗଲାବେଳକୁ ନା ଅଛି ପଦ୍ମଫୁଲ ନା ଅଛନ୍ତି ପୁଷ୍କରିଣୀର ସେ ଯେଉଁ ସୁନ୍ଦର ଭଉରୀ ଖେଳୁଥିବା ଜଳରାଶି କିଛି ନଥିଲାବେଳେ କେବଳ କଳା ରଙ୍ଗର ପଙ୍କକୁ ଦେଖି ଦୁଇ ଭାଇ ପରସ୍ପରକୁ ଚାହୁଁଛନ୍ତି ବଳରାମ କହୁଛନ୍ତି ଜଗନ୍ନାଥ ତୁ ହୁଏ ତ ଦେଖିଥିବୁ ନିଶ୍ଚିତ ଇଏ ପୁଷ୍କରିଣୀ ତ ଜଳପୂର୍ଣ୍ଣ ଥିଲା ଇଏ ପୁଷ୍କରିଣୀ ତ ପଦ୍ମ ପୁଷ୍ପରେ ପରିପୂର୍ଣ୍ଣ ହୋଇଥିଲା ভাই হথা বুলি জগন্নাথ হৰিলা বেলেগ দুই ভাই চাহ পুষ্কৰিণী আড়ু কিন্তু পুষ্কৰিণীৰে না অঁ জল না অঁ এনে পদ্ম ফুল কেৱল পংক পংকৌ পংক ইয়ে কলা পংকু দেখি দুই ভাইৰ মন হুত আম্বি হৈগলা বেলেগ ক্ষুধা আউ তৃষ্ণা এমি ঘাৰি প্ৰভু অনন্যপায় হৈ দুই ভাইৰ আখিৰু গঢ়ু ধাৰ ধাৰ লুহ হৃদয় ভিতৰত অনন্ত কোহ আউ ଏହି ଅନନ୍ତ କୋହରେ ବଶବର୍ତ୍ତୀ ହୋଇ ପ୍ରଭୁ ପରସ୍ପର ପରସ୍ପରକୁ ଚାହିଁଥିଲାବେଳେ ହୁଏତ ଏ କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା ପାଇଁ ଆମକୁ ଯେଉଁ ଇଙ୍ଗିତ ଆସିଲାଣି ବା ସମୟ ଆମକୁ ଯେଉଁ ନିର୍ଦ୍ଦେଶ ଦେଲାଣି ସେହି ସମୟରେ ବଶବର୍ତ୍ତୀ ହୋଇଥିଲାବେଳେ ଆଜିର କାହାଣୀକୁ ଲକ୍ଷ୍ମୀ ଅର୍ପଣମସ୍ତୁ କରିବାକୁ ଗଲାବେଳେ ଆପଣମାନଙ୍କ ପାଇଁ ଏ ଲକ୍ଷ୍ମୀପୁରାଣରୁ କିଛି ନୀତି ଶିକ୍ଷା ହେ ଜଗତର ଶ୍ରୋତୃବୃନ୍ଦ ଟିକିଏ ଲକ୍ଷ୍ୟ କରିଥାନ୍ତୁ ଶ୍ରବଣ କରିଥାନ୍ତୁ ନାରୀମାନେ ପାଣି କଖାରୁ କାଟିବା ମନା କେତେବେଳେ ହେଲେ ନାରୀମାନେ ପାଣି କଖାରୁ କାଟିବେ ନାହିଁ ଶୋଇବା ସମୟରେ ଶୋଉଥିବା ବିଛଣାକୁ ବଙ୍କା କରି ପକାନ୍ତୁ ନାହିଁ ନାରୀମାନେ ନିଜ ପରିବାରର ସ୍ୱାମୀ ଶ୍ୱଶୁର ଶାଶୁ ଯେଉଁମାନେ ଗୁରୁ ଗୁରୁଜନ ଅଛନ୍ତି ସେମାନଙ୍କର ସେବା କରନ୍ତୁ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଅନ୍ନ ପରସିଲା ବେଳେ କେବେ ପାତର ଅନ୍ତର କରନ୍ତୁ ନାହିଁ ଏଇ ଯେଉଁ କଥା ଗୁଡ଼ିକ ଆପଣମାନଙ୍କର ଉଦ୍ଦେଶ୍ୟରେ ରଖିଲୁ ଏ ହେଉଛି ସମସ୍ତ କଥା ଯାହା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟତା ଦିଏ ଆଉ ଏଥିରୁ ବ୍ୟତିକ୍ରମ ହେଲେ ମା' ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏ ଲକ୍ଷ୍ମୀପୁରାଣକୁ ଶ୍ରବଣ କରିବା ହେଉଥାନ୍ତୁ ଆଉ ଏ ପବିତ୍ର ଗୁରୁବାର ଭିତରେ ଆପଣଙ୍କର ସମସ୍ତ ମଙ୍ଗଳ କାମନା କରି ସକଳ ସପରିବାରର ମଙ୍ଗଳ ବିଧାନ କରି ଏ ମା ମହାଲକ୍ଷ୍ମୀ ସମସ୍ତଙ୍କ ପାଇଁ ବରଦାୟୀ ଶୁଭଦାୟୀ ଅନ୍ନଦାୟୀ ହୁଅନ୍ତୁ ସେହି ଭାବର ଉଚ୍ଚାଟ ଭିତରେ ଆଜିର କାର୍ଯ୍ୟକ୍ରମକୁ ଲକ୍ଷ୍ମୀ ଅର୍ପଣମସ୍ତୁ କଲାବେଳେ ସେଇ मार उद्देश्य रे जय मां महालक्ष्मी जय मां महालक्ष्मी जय मा महालक्ष्मी